ପିଲାମାନେ ଆଜି ଆମେ ପଢ଼ିବା ପ୍ରାକୃତିକ ସୂଚକ ମନ୍ଦାର ଫୁଲ। ଏଇ ମନ୍ଦାର ଫୁଲକୁ ମୁଁ ଗରମ ପାଣିରେ ପକାଇ ଅଧଘଣ୍ଟା ପରେ ଏହି ମନ୍ଦାର ଫୁଲରୁ ଦ୍ରବଣ ପ୍ରସ୍ତୁତ କରିଛି। ଏହାର ରଙ୍ଗ ତୁମମାନେ ଦେଖୁଥିବ, ଗ୍ଲାସରେ ମୁଁ ଏ ଦ୍ରବଣଟିକୁ ରଖିଛି। ତୁମକୁ ଯେଉଁ ଶିକ୍ଷଣ ଫର୍ଦ୍ଦରେ ଦିଆହେଇଛି ସେଇଭଳି ଆମେ ତୁମ ପାଇଁ କାମ ସାହାଯ୍ୟରେ କରିପାରିବା। ଏହି ଦ୍ରବଣକୁ ନେଇ ପ୍ରାକୃତିକ ସୂଚକ ଭାବରେ ପରୀକ୍ଷା କରିବା। ପ୍ରଥମେ ଅମ୍ଳୀୟ ପଦାର୍ଥରେ ଏହି ଦ୍ରବଣକୁ ମିଶାଇବା। ଏଥିରୁ ମୁଁ ନେଇକରି ଦ୍ରବଣରେ ମିଶାଉଛି। ଦେଖ, ଏହାର ଗାଢ଼ ପାଟଳ ରଙ୍ଗ ହେଉଛି, ଦେଖିପାରୁଛ। ଏଠି ମୁଁ ଲେମ୍ବୁ ରସ ଆଉ ଭିନେଗାର ନେଇଛି। ଲେମ୍ବୁ ରସରେ ଦେଖ ମୁଁ ମନ୍ଦାର ଫୁଲର ଦ୍ରବଣକୁ ମିଶାଇଛି, ରଙ୍ଗ ପରିବର୍ତ୍ତନ ହୋଇଛି। ତେଣୁ ଏହି ପଦାର୍ଥଟି ଅମ୍ଳୀୟ ବୋଲି ଆମେ ଜାଣିଲେ। ଅମ୍ଳୀୟ ପଦାର୍ଥ ମନ୍ଦାର ଫୁଲ ଦ୍ରବଣ ସଂସ୍ପର୍ଶରେ ଆସି ଗାଢ଼ ପାଟଳ ରଙ୍ଗରେ ପରିବର୍ତ୍ତନ ହେଲା। ସେହିଭଳି ମୁଁ ସର୍ଫ ପାଣିରେ ଏହାକୁ ମିଶାଇବି। ଦେଖିପାରୁଛ ସମସ୍ତେ, ଏହା ସବୁଜ ରଙ୍ଗରେ ପରିବର୍ତ୍ତନ ହେଉଛି। ସର୍ଫ ପାଣି ଆମେ ଏଠି ନେଇଛି। ସର୍ଫ ପାଣି, ଏଠି ଖାଇବା ସୋଡ଼ା ଦ୍ରବଣ, ଭିନେଗାର, ଲେମ୍ବୁ ରସ ଦ୍ରବଣ, ଲୁଣ ପାଣି, ଚିନି ପାଣି, ମୁଁ ଏଇ 6ଟି ଯାକ ନେଇଛି। ତୁମ ପାଇଁ କାମ ଯେଉଁ ଦେଇଛି ତୁମର ଶିକ୍ଷଣ ଫର୍ଦ୍ଦରେ, ସେଥିରେ ଯେଉଁ ଦ୍ରବଣ ଗୁଡ଼ିକ ନେଇଛି ତା ମଧ୍ୟରୁ ମୋ ପାଖରେ ଚୂନ ପାଣି ନାହିଁ। ଆଉ ସବୁଥିରେ ମୁଁ ମନ୍ଦାର ଫୁଲର ଦ୍ରବଣକୁ ଭଲ ଭାବରେ ଦେଖ। ମନ୍ଦାର ଫୁଲରେ ମୁଁ କେମିତି ପ୍ରସ୍ତୁତ କରିଛି, ଗରମ ପାଣି ପକାଇକି ମନ୍ଦାର ଫୁଲକୁ ଗରମ ପାଣି ପକାଇକି ଦ୍ରବଣକୁ ପ୍ରସ୍ତୁତ କରିଛି। ତାର ରଙ୍ଗ କେତେ ବଢ଼ିଆ ହେଇଛି, ଗାଢ଼ ପାଟଳ ରଙ୍ଗ, ପିଙ୍କ କଲର୍, ଲାଇଟ୍ ପିଙ୍କ କଲର୍ ହେଇଛି। ଦେଖ, ବର୍ତ୍ତମାନ ସର୍ଫ ପାଣି ସବୁଜ ରଙ୍ଗରେ ପରିଣତ ହେଲା। ତେଣୁ ଏହା ଖାର ମନ୍ଦାର ଫୁଲ ସୂଚକରେ ମନ୍ଦାର ଫୁଲ ସହିତ ସଂସ୍ପର୍ଶରେ ଆସି, ମନ୍ଦାର ଫୁଲର ଦ୍ରବଣ ସଂସ୍ପର୍ଶରେ ଆସି ସବୁଜ ରଙ୍ଗରେ ପରିଣତ ହେଲା। ତାପରେ ମୁଁ ନେଇକି ମିଶାଇବି ଖାଇବା ସୋଡ଼ାରେ। ଏଠି ମଧ୍ୟ ଦେଖିପାରୁଛ ରଙ୍ଗ ପରିବର୍ତ୍ତନ ହେଉଛି। କିନ୍ତୁ ମୁଁ ଲୁଣ ପାଣିରେ ଏହି ଦ୍ରବଣକୁ ମିଶାଇବି। ଆମେ ଯେମିତି ଲିଟମସ୍ ଆଉ ହଳଦୀ କରିଥିଲେ ସେଇଭଳି ଏହାକୁ କରିବା। ଚିନି ପାଣି, ଲୁଣ ପାଣିରେ ରଙ୍ଗ ପରିବର୍ତ୍ତନ ହେଉନାହିଁ, କାରଣ ଏହା ପ୍ରଶମିତ ଦ୍ରବଣ। ଆମେ ଏହାକୁ ଏହିଭଳି ଭାବରେ ନେଇକରି ତୁମ ପାଇଁ କାମ ସାହାଯ୍ୟରେ କରିପାରିବା। ଏହା ହେଲା ପ୍ରାକୃତିକ ସୂଚକ ମନ୍ଦାର ଫୁଲ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା, ପ୍ରାକୃତିକ ସୂଚକ ମନ୍ଦାର ଫୁଲରେ ପ୍ରସ୍ତୁତ ଦ୍ରବଣ ଖାର ସହିତ ମିଶିଲେ ସବୁଜ ରଙ୍ଗ ହୋଇଥାଏ। କ୍ଷାରୀୟ ପଦାର୍ଥ ସହିତ ମିଶିଲେ ତାହା ସବୁଜ ରଙ୍ଗରେ ପରିବର୍ତ୍ତନ ହୁଏ। ସବୁଜ ରଙ୍ଗ ଦେଖ, ସର୍ଫ ପାଣି ଖାର, ସବୁଜ ରଙ୍ଗ ହୋଇଗଲା। ସେହିଭଳି ଲେମ୍ବୁ ପାଣି ଗାଢ଼ ପାଟଳ ରଙ୍ଗ ହୋଇଗଲା। ତେଣୁ ଏହା ଅମ୍ଳୀୟ। କିନ୍ତୁ ଚିନି ପାଣିରେ କୌଣସି ପରିବର୍ତ୍ତନ ହେଲା ନାହିଁ, ଏହା ପ୍ରଶମିତ ଦ୍ରବଣ।